ଆଜି ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ। ହୋଇପାରେ, ଏ କଥା ତୁମର ଜୀବନ ବଦଳାଇ ଦେଇପାରେ। ଯିଏ ଅନ୍ଧାରକୁ ସହିପାରେ, ସୂର୍ଯ୍ୟର ଆଲୋକ ସବୁଠାରୁ ପ୍ରଥମେ ସେଇ ଲୋକଙ୍କ ଜୀବନରେ ଉଦୟ ହୁଏ। ଆଜି ତୁମେ କଷ୍ଟରେ ଅଛ। ଲୋକମାନେ ତୁମକୁ ଛୋଟ ଭାବୁଛନ୍ତି। ଲାଗୁଛି ତୁମର ପରିଶ୍ରମର କୌଣସି ମୂଲ୍ୟ ନାହିଁ। ମନେ ରଖ, ଜୀବନରେ ସଫଳ ଲୋକମାନେ କେବେ ସହଜ ରାସ୍ତା ପାଇନଥିଲେ। ସେମାନେ ମଧ୍ୟ ବିଫଳ ହୋଇଥିଲେ। ସେମାନଙ୍କୁ ମଧ୍ୟ ଲୋକ ହସିଥିଲେ। ସେମାନେ ମଧ୍ୟ ଅନେକ ରାତି କାନ୍ଦିଥିଲେ। କିନ୍ତୁ ଗୋଟିଏ କଥା ସେମାନେ କେବେ କରିନଥିଲେ, ସେମାନେ କେବେ ହାର ମାନିନଥିଲେ। ହାରିଯିବା ଭୁଲ ନୁହେଁ, ହାର ମାନିଦେବା ହିଁ ପ୍ରକୃତ ପରାଜୟ। ଅନେକ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ କେବଳ କିଛି ଲୋକ ସେହି ସ୍ୱପ୍ନ ପାଇଁ ଲଢ଼ନ୍ତି। କାହିଁକି? କାରଣ ସେମାନେ ଭୟ କରନ୍ତି। ଲୋକ କ'ଣ କହିବେ, ଯଦି ବିଫଳ ହେବି, ଯଦି ହାରିଯିବି। କିନ୍ତୁ ମନେ ରଖ, ଭୟ ସବୁବେଳେ ସ୍ୱପ୍ନଠାରୁ ବଡ଼ ଲାଗେ, ଯେପର୍ଯ୍ୟନ୍ତ ତୁମେ ପ୍ରଥମ ପଦକ୍ଷେପ ନେଇନାହଁ। ଦୁନିଆ ତୁମକୁ ବିଶ୍ୱାସ ନ କରିପାରେ। ପରିବାର ମଧ୍ୟ କେବେ କେବେ ବୁଝିପାରିବେ ନାହିଁ। ବନ୍ଧୁମାନେ ଛାଡ଼ି ଯାଇପାରନ୍ତି। କିନ୍ତୁ ଯଦି ତୁମେ ନିଜ ଉପରେ ବିଶ୍ୱାସ ରଖିବ, ତାହେଲେ ଦୁନିଆର କୌଣସି ଶକ୍ତି ତୁମକୁ ଅଟକାଇ ପାରିବ ନାହିଁ। ନିଜକୁ ବିଶ୍ୱାସ କର, କାରଣ ତୁମର ସବୁଠାରୁ ବଡ଼ ଶକ୍ତି ତୁମ ଭିତରେ। ଆଜି ତୁମେ ସଂଘର୍ଷ କରୁଛ, କାଲି ଏହି ସଂଘର୍ଷ ହିଁ ତୁମ ପରିଚୟ ହେବ। ଆଜି ଲୋକମାନେ ତୁମକୁ ଅବହେଳା କରୁଛନ୍ତି, କାଲି ସେହି ଲୋକମାନେ ତୁମ ସଫଳତାର କାହାଣୀ କହିବେ। ସମୟ ସବୁବେଳେ ବଦଳେ। ପ୍ରଶ୍ନ କେବଳ ଏତିକି, ତୁମେ ସେହି ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାର ଅଛି। ଭାଗ୍ୟ ଗୋଟିଏ ଦିନ ସାହାଯ୍ୟ କରିପାରେ, କିନ୍ତୁ ପରିଶ୍ରମ ପ୍ରତିଦିନ ତୁମ ସାଥିରେ ରହେ। ତେଣୁ ପ୍ରତିଦିନ ଅଳ୍ପ ଅଳ୍ପ କରି ଆଗକୁ ବଢ଼। ଗୋଟିଏ ଦିନ ସେହି ଛୋଟ ଛୋଟ ପଦକ୍ଷେପ ତୁମକୁ ବଡ଼ ସଫଳତା ପର୍ଯ୍ୟନ୍ତ ନେଇଯିବ। ସଫଳତା ଏକ ବଡ଼ ଲମ୍ଫରେ ନୁହେଁ, ଛୋଟ ଛୋଟ ନିରନ୍ତର ପଦକ୍ଷେପରେ ମିଳେ। ଯଦି ଆଜି ତୁମେ ହାର ମାନି ନେବ, ତାହେଲେ ତୁମର ଭବିଷ୍ୟତ କେବେ ଜାଣିପାରିବ ନାହିଁ ଯେ ତୁମେ କେବେ ବଡ଼ ହୋଇପାରିଥାନ୍ତ। କିନ୍ତୁ ଯଦି ଆଜି ତୁମେ ଲଢ଼ିବାକୁ ନିଷ୍ପତ୍ତି ନେବ, ତାହେଲେ ଗୋଟିଏ ଦିନ ଏହି ଦୁନିଆ ତୁମର ଉଦାହରଣ ଦେବ। ସ୍ୱପ୍ନ ସେମାନଙ୍କର ହିଁ ସତ୍ୟ ହୁଏ, ଯେଉଁମାନେ କ୍ଳାନ୍ତ ହୋଇ ବି ରୁହନ୍ତି ନାହିଁ, ହାରିଯାଇ ବି ଭାଙ୍ଗନ୍ତି ନାହିଁ ଏବଂ ପଡ଼ିଯାଇ ବି ପୁଣି ଉଠିବାର ସାହସ ରଖନ୍ତି।